ଏସ୍‌ବିଟିଭି ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର। ରାଜ୍ୟ ସରକାର ଘୋଷଣା କରିଥିଲେ କଳାକାର ଭତ୍ତା ପ୍ରଦାନ କରି କଳାକାରଙ୍କୁ ସାହାଯ୍ୟ କରିବେ, କଳାକାରଙ୍କ ମୁହଁରେ ହସ ଦେଖିବେ, କିନ୍ତୁ ଏହି ବ୍ଲକରେ ଓଲଟା ହୋଇ ଅସନ୍ତୋଷ ହୋଇଛନ୍ତି କଳାକାର। ଆବେଦନ ସମୟରେ କଳାକାରମାନେ ଭିନ୍ନ ପ୍ରମାଣପତ୍ରର ନକଲ ପ୍ରଦାନ କରିଥିଲେ। ପର୍ଯ୍ୟାୟକ୍ରମେ ଯାଞ୍ଚ ଚାଲିଥିବା ସମୟରେ ପୋଲିସର ଯାଞ୍ଚରେ ଆବେଦନକାରୀମାନେ ନିଜର ମୂଳ ପ୍ରମାଣପତ୍ର ଦେଖାଇ ପାରିନଥିଲେ। ପୁଣି ଦିନ ଧାର୍ଯ୍ୟ କରାଯାଇଥିଲା। ଯାଞ୍ଚ ଲାଗି ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଶୁକ୍ର ସ୍ୱାଇଁ, ଅମୀୟ ଧଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗଦେଇ ମୂଳ ପ୍ରମାଣପତ୍ର ସହିତ ଆବେଦନ ସମୟର ପ୍ରମାଣପତ୍ର ନକଲ ଦେଖିବା ସମୟରେ ବହୁ ଆବେଦନକାରୀଙ୍କ ତାଳମେଲ ରହିନଥିଲା। କେତେକ ମୂଳ ପ୍ରମାଣପତ୍ରରେ ନାମ ଲେଖା ନଥିଲା, ଅବିକଳ ସହ ମୂଳ ପ୍ରମାଣପତ୍ରରେ ସାମଞ୍ଜସ୍ୟ ନଥିବା ଜଣାପଡ଼ିଥିଲା। ଜଣାପଡ଼ିଥିବା ପ୍ରମାଣପତ୍ରଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନର ବୋଲି ଜଣାପଡ଼ିଥିଲା। ଏମିତି କିଛି ପ୍ରମାଣପତ୍ର ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ଦସ୍ତଖତ ଥାଇ ମଧ୍ୟ ଜାଲ ବୋଲି ଜଣାପଡ଼ିଥିଲା। କିଛି କଳାକାରଙ୍କ କହିବା ଅନୁସାରେ ଭତ୍ତା ପାଇବା ପାଇଁ ଜାଲ ପ୍ରମାଣପତ୍ର କରିଥିଲେ। ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହାର ତଦନ୍ତ ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆଜି ଆମର ଯେତେ ସବୁ କଳାକାର ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ ତାଙ୍କର ଆମେ ବ୍ଲକ୍ ଲେଭେଲ୍ରେ ଭେରିଫିକେସନ୍ କରୁଛୁ। ଫାର୍ଷ୍ଟ ପ୍ରମାଣେ ଆମେ ଭେରିଫିକେସନ୍ ଯେତେବେଳେ କଲୁ ଦେଖାଗଲା ଯେ ଗୋଟାଏ ସାର୍ଟିଫିକେଟ୍ ମିସ୍ମ୍ୟାଚ୍ ବାହାରିଲା। ଯେଉଁମାନେ ଆପ୍ଲିକେଣ୍ଟ ସେମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଦେଖାଇ ପାରିଲେନି, ତେଣୁ ଆମେ ତାଙ୍କୁ ଗୋଟେ ଟାଇମ୍ ଦେଇଥିଲୁ। ଟାଇମ୍ ଦେଲା ପରେ ଆଜି ଗୋଟେ ଆମେ ଆଠ ଜଣ କମିଟି କରିଛୁ। ତାଦେହରେ ସିନିୟର କଳାକାର ଅଛନ୍ତି 6 ଜଣ, ଆମର ଅଫିସିଆଲ୍ ଅଛନ୍ତି 2 ଜଣ, ପ୍ଲସ୍ ଡିଷ୍ଟ୍ରିକ୍ଟ କଲ୍ଚରାଲ୍ ଅଫିସର୍ ଏବଂ ତାଙ୍କର ଗୋଟେ 3 ଜଣ ଟିମ୍ ରହିଛନ୍ତି। ସେମାନେ ସମସ୍ତେ ମିଶିକି ଫାଇନାଲ୍ ଭେରିଫିକେସନ୍ କରୁଛନ୍ତି। ତା ଦେହରୁ ଅନେକ ଜଣାପଡ଼ୁଛି ଯେ ଗୋଟାଏ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାକୁ ଡିଷ୍ଟ୍ରିକ୍ଟ କଲ୍ଚରାଲ୍ ଅଫିସର୍ ଯିଏ ରହିକି ନିଜେ ରହିକି ତାକୁ ଭେରିଫାଇ କରୁଛନ୍ତି। ଯିଏ ଏଲିଜିବୁଲ୍ ଆକ୍ଚୁଆଲି ହେବ ସେ ନିଶ୍ଚିତ ଭାବରେ ଏଇ କଳାକାର ଭତ୍ତା ପାଇଁ ଏଲିଜିବୁଲ୍ ହେବ, ନିଶ୍ଚିତ ତାକୁ ପ୍ରଦାନ କରିବେ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍‌ବି ଟିଭି।